ରାଜ୍ୟ ସରକାର ମନୋବୃତ୍ତି ନାହିଁ ଯେ ଦ୍ୱିତୀୟ ହାଇକୋର୍ଟ ସମ୍ବଲପୁରରେ ହେବ। କାହିଁକି ଯଦି ସମ୍ବଲପୁରର ନାଁ ଘୋଷଣା କରିବେ କୋଷ୍ଟାଲ ବେଲ୍ଟରେ ତାଙ୍କୁ ଭୋଟ ମିଳିବନି। ସେଥିପାଇଁ ରାଜ୍ୟ ସରକାରଙ୍କର ପ୍ରଥମ ମୂଳ ନୀତି ହେଲା ସେଇଟା, ଜାଣି ଜାଣି ଇଲେକ୍ସନ ଆସିଲେ ପ୍ରସ୍ତାବ ପ୍ରସ୍ତାବ ହାଇକୋର୍ଟ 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 କରୁଛନ୍, ଇଲେକ୍ସନ ସରିଗଲେ ଜିତିଗଲା ପରେ ପୁରା ଠପ୍ କିଛି। ଆଉ ତାଙ୍କର ଏକରେ ତ ଅନ୍ଧମୁକ ବଧିର ସରକାର ଯେନ୍ କହିଛନ୍, ସେଇ ସିଏମ୍ ଆମର ଓଡ଼ିଶା ରାଜ୍ୟ ସରକାର ବସିଛନ୍, ଆଉ ଏ ସବୁ ଦେଖୁଛନ୍। ଆମେ ଯାଇଥିଲୁ ଧସେଇ ପଶିବାର ଲାଗି ଯାଇଥିଲୁ, ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ବହୁତ ଶୀଘ୍ର ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦିଆହବ। ଏଯାଏ କିଛି ମାସେ ଉପରେ ହେଇଗଲାନ, ଏଯାଏ ସରକାରଙ୍କର କର୍ଣ୍ଣଗୋଚର ନାଇଁ ହେଇ, ତାଙ୍କୁ ଶୁଣା ନାଇଁ ଯିବାର, ଦେଖା ନାଇଁ ଯିବାର କି କହି ନାଇଁ ପାରବାର। ସେ ହେଥିର୍ଲାଗି ଆମେ ବାଧ୍ୟ ହେଇକିରି ନଭେମ୍ବର 2 ତାରିଖ ନୁ ଆମେ ପୁରା ସମ୍ବଲପୁର ବାର୍ ଏସୋସିଏସନ ଏକ୍ସନ କମିଟି ସିଏସିର ଆନୁକୂଲ୍ୟରେ ପ୍ରତି ବୁଧବାର ଦିନ ଆମେ ତାଙ୍କର ନିର୍ଣ୍ଣୟ ହିସାବରେ ପ୍ରତି ବୁଧବାର ଦିନ ସରକାରଙ୍କର ସବୁ ରାଜସ୍ୱ ଯେତିକି ଅଫିସ ଅଛେ ଆମେ ବନ୍ଦ କରମୁ। ସରକାର ବାଧ୍ୟ ହେବେ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ କରବାର ଲାଗି।